କରୋନା ମହାମାରୀରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମ ପାଇଁ ରହିଛି ସବୁଠୁ ବଡ଼ ଦୁଇଟା ଅସ୍ତ୍ର। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା, ଏବଂ ଅନ୍ୟଟି ରହିଛି ମାସ୍କ ପିନ୍ଧିବା। ଏବଂ ଏହାକୁ ନେଇକି ଆଜି ସଚେତନତାର ବାର୍ତ୍ତା ଦେଉଛି ଭୁବନେଶ୍ୱର ଭିତରେ କମିଶନରେଟ୍ ପୋଲିସ, ଏବଂ ତାଙ୍କ ସହିତ ଗୋଟେ ସାମାଜିକ ସଂଗଠନ MGM ଗ୍ରୁପ୍ ତାଙ୍କ ସହିତ ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱର ଭିତରେ ସେମାନେ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି, ମାସ୍କ ପିନ୍ଧାଉଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ ଏଠି ଯେ କମିଶନରେଟ୍ ପୋଲିସ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ଖରବରଦଙ୍ଗ ଥାନା ISI ଉପସ୍ଥିତ ଅଛନ୍ତି, ମହିଳା ଥାନା ISI ଅଛନ୍ତି, ତାଙ୍କ ସହିତ SCP ମାନସ କାନ୍ଦ ଉପସ୍ଥିତ ଅଛନ୍ତି, ମାନସ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆଜି ଯେଉଁ ରହିଛି ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି, ଯେଉଁମାନେ ଆସିଛନ୍ତି ଲୋକମାନଙ୍କୁ ପଥଚାରୀମାନଙ୍କୁ ମାସ୍କ ପିନ୍ଧାଉଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି କିଭଳି ଭାବରେ ସେମାନେ କରୋନାଙ୍କ ସହିତ ଲଢ଼ିବା ପାଇଁ ଯେଉଁ ରହିଛି ଦୁଇଟା ଅସ୍ତ୍ର ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ତା ବିଷୟରେ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ପୁରାପୁରି ଭାବରେ ବିଶ୍ୱକୁ କରୋନା ତା'ର କବଳିତ କରିଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ସେଥିପାଇଁ ମଧ୍ୟ ଦେଖୁଥିବେ ସିଧାସଳଖ ଦୃଶ୍ୟ ଏଠି ବିଭିନ୍ନ ଜାଗାରେ ବିଭିନ୍ନ ମହଲରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ଏବଂ ବିଭିନ୍ନ ପ୍ରକାରରେ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ସେହିଭଳି ଭାବରେ ଆଜି କମିଶନରେଟ୍ ପୋଲିସଙ୍କ ସହାୟତାରେ ଆଜି MGM ଗ୍ରୁପ୍ ତରଫରୁ ମଧ୍ୟ ଏଠି ଅସାଯାଇଛି, ଏବଂ ଆସିକି ସେମାने ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମ ସହିତ ଅଛନ୍ତି SCP ମାନସ ରଞ୍ଜନ ଗଡ଼ନାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଯେଭଳି ଭାବରେ ଆଜି ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି, ମାସ୍କ ପିନ୍ଧାଉଛନ୍ତି, କେମିତି ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଆଜି? ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଆମର ଲୋକମାନଙ୍କ ଚଳପ୍ରଚଳ ଅଧିକା ହୋଇଯାଇଛି, ତେଣୁ ଆମର ଏକମାତ୍ର ଉପାୟ ଯାହା ହେଲା କି ଆମେ ସାମାଜିକ ଦୂରତା ବଜାୟ ରଖିବା, ସାମାଜିକ ଦୂରତା ଯାହାକି ଆମେ 6 ଫୁଟର ରଖୁଛୁ, ଏବଂ ମାସ୍କ ସମସ୍ତେ ଯଦି ପିନ୍ଧିବେ ନିଶ୍ଚିତ ଭାବରେ ଆମେ କରୋନାର ସଂକ୍ରମଣରୁ ଆମେ ରକ୍ଷା ପାଇବା। ତେଣୁ ଆମ କମିଶନରେଟ୍ ପୋଲିସ ତରଫରୁ ଆମେ ଏଇ ମାସ୍କ ଆମର MGM କମ୍ପାନୀର ପ୍ଲସ୍ ଆମର ଜଏଣ୍ଟ ଇଏରେ ଆମେ ବର୍ତ୍ତମାନ ମାସ୍କ ବଣ୍ଟନ କରୁଛୁ ଚାନମର ହାତରେ, ଏବଂ ଆଗକୁ ମଧ୍ୟ ଆମର ଏ ଆୱାରନେସ୍ ଜାରି ରହିବ। କିନ୍ତୁ ଆମର ଏନ୍ଫୋର୍ସମେଣ୍ଟକୁ ଆମେ କଣ୍ଟିନ୍ୟୁ କରୁଛୁ, ଆଗକୁ କରାଯାଇଛି, ଏବଂ ଏବେ ମଧ୍ୟ ଏନ୍ଫୋର୍ସମେଣ୍ଟ କଣ୍ଟିନ୍ୟୁ କରୁଛୁ। ଧନ୍ୟବାଦ। ଯେମିତି ଭାବରେ ଆପଣ ଶୁଣିଥିଲେ ଆମେ ଆଲୋଚନା କରିଥିଲୁ SCPଙ୍କ ସହିତ, କି ଯାହାକି ଯେଉଁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଲୋକମାନଙ୍କୁ ପାଳନ କରିବାକୁ ପଡ଼ିବ, ନିୟମ ଉଲ୍ଲଂଘନ କଲେ ମଧ୍ୟ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଆମେ ଯେଉଁ ବ୍ୟବସ୍ଥା ଯେଉଁ ରହିଛି, ଯେଉଁ ସଂଗଠନ ମଧ୍ୟ ଆଜି ରହିଛି, ଯିଏ କମିଶନରେଟ୍ ପୋଲିସଙ୍କ ସହିତ ଉଦ୍ୟମରେ ସେମାନେ ଆଜି ଆସିକି ମାସ୍କ ବଣ୍ଟନ କରୁଛନ୍ତି, ବ୍ୟକ୍ତିଗତ ଦୃଶ୍ୟ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମାସ୍କ ବାଣ୍ଟୁଛନ୍ତି, ତାଙ୍କୁ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଏବଂ ତା ସହିତ ଆମ ସହିତ ଆଉ କିଛି ଯେଉଁ ବର୍ତ୍ତମାନ କହିବା ଆମେ ସାଧାରଣ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ମନେକର, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ରହିଛି ଯେଉଁ ସଂଗଠନ ଯିଏ ରହିଛି, ଯିଏ ଆସିକି ଯେଉଁ କମିଶନରେଟ୍ ପୋଲିସଙ୍କ ସହିତ ବା ମିଳିତ ଉଦ୍ୟମରେ ଆଜି ଯେଉଁ ସେମାନେ ମାସ୍କ ଏଠି ବଣ୍ଟନ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବା ପ୍ରତିକ୍ରିୟା ନେବା। ଆଜି ଆପଣମାନେ କମିଶନରେଟ୍ ପୋଲିସଙ୍କ ସହିତ ମିଶିକି ଆଜି ଲୋକମାନଙ୍କୁ ମାସ୍କ ବଣ୍ଟୁଛନ୍ତି, ସଚେତନ କରୁଛନ୍ତି। ଆଜି MGM ଗ୍ରୀନ୍ ଏନର୍ଜି ଲିମିଟେଡ୍ର ପ୍ରମୋଟର ଶ୍ରୀ ତନୁଜ ମହାନ୍ତିଙ୍କ ନେତୃତ୍ୱରେ ଦୀର୍ଘ 2 ମାସ ହେଲା ଯେଉଁ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି, କେବଳ ଖୋର୍ଦ୍ଧା ନୁହେଁ, ଆମେ ଯାଜପୁର, କୋଇଡ଼ା, କଟକ, ବୌଦ୍ଧ ଏଭଳି ଡିଷ୍ଟ୍ରିକ୍ଟରେ ସାନିଟାଇଜର, ହ୍ୟାଣ୍ଡଗ୍ଲୋଭ୍ସ, ମାସ୍କ ଏବଂ ଅନ୍ୟାନ୍ୟ ଗଗଲ୍ସ, ଯେତିକ ସାନିଟାଇଜର ଇକ୍ୱିପମେଣ୍ଟ ଆମେ ଲୋକଙ୍କୁ ବିତରଣ କରୁଛୁ, ସେମାନଙ୍କୁ ଆୱେର୍ନେସ୍ କରାଯାଉଛି କରୋନା ମହାମାରୀଠୁ କେବଳ ନିଜକୁ ଆପଣମାନେ ସୁରକ୍ଷିତ ରଖିପାରିବେ, ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ଏବଂ ଏହି ସୁଯୋଗ ଆମ ଶ୍ରୀ ପ୍ରମୋଟର ତନୁଜ ମହାନ୍ତି ଆମକୁ ପ୍ରଦାନ କରିଥିବାରୁ ଆମେ ବହୁତ ଖୁସି, ଏବଂ ଲୋକମାନଙ୍କ ସେବା ପାଇଁ ଆମେ ସର୍ବଦା ତତ୍ପର ରହିଛୁ, ଏବଂ ଆଗକୁ ଲକ୍ଡାଉନ୍ ଯେଭଳି ତା'ର ଅବଧି ବଢ଼େଇବ ସେହିଭଳି ଲୋକଙ୍କୁ ଆୱେର୍ନେସ୍ କରିବା ପାଇଁ ଆମେ ସାନିଟାଇଜର, ଆମେ ଏସବୁ ମାସ୍କ, ହ୍ୟାଣ୍ଡଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ କରୋନା ପ୍ରିଭେଣ୍ଟିଭ୍ ଇକ୍ୱିପମେଣ୍ଟ ଆମେ ଲୋକଙ୍କୁ ବିତରଣ କରିବୁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ MGM ଗ୍ରୁପ୍ ପକ୍ଷରୁ, ଯେଉଁ ସେମାନେ ଆଜି ଆସିକି କମିଶନରେଟ୍ ପୋଲିସଙ୍କ ସହିତ ମିଶିକି ମିଳିତ ଉଦ୍ୟମରେ ଆଜି ଲୋକମାନଙ୍କୁ ସଚେତନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଥିବେ ମହିଳା ଥାନା ISI କିଭଳି ଭାବରେ ସେ ଲୋକମାନଙ୍କୁ ବୁଝାଉଛନ୍ତି, ଯେଉଁ ସାଧାରଣ ଲୋକ ରହୁଛନ୍ତି ତାଙ୍କୁ ପୁରାପୁରି ଭାବରେ ସୁରୁଖୁରୁ ସେ ବୁଝାଉଛନ୍ତି କେମିତି ମାସ୍କକୁ ଧରିବେ, କେମିତି ମାସ୍କ ପିନ୍ଧିବେ, ଏବଂ ଯେଉଁ ମାସ୍କ ଯେହେତୁ ବ୍ୟବହାର କରିବେ ଲୋକମାନଙ୍କୁ ସଚେତନ ହୋଇକି ରହିବାକୁ ପଡ଼ିବ। ମୌସି, ଯେଉଁ ଆପଣ ଆଜି ମାସ୍କ ମଧ୍ୟ ଆପଣଙ୍କୁ ଦିଆଗଲା, ଆପଣ ଆସିଲେ ଏଠି ମାସ୍କ ନେଲେ କେମିତି କ'ଣ ବ୍ୟବହାର କରିବେ ଆଉ କେମିତି ସଚେତନ ହେଇକି ରହିବେ କରୋନା ପ୍ରତି? ସବୁବେଳେ ସବୁ ଆସିଲେ କି ତାକୁ ପିନ୍ଧିକିରି ସଚେତନ ହେଇକିରି ଆଜ୍ଞା ରହିବୁ, ହଁ, ଆଉ କେବେ ହେଲେ କାଢ଼ିବୁନି, ହଁ, ଆଉ ସବୁବେଳେ ବ୍ୟବହାର କରିବୁ ଆଉ। ଆଜ୍ଞା, ନମସ୍କାର, ସିଆଡ଼େ ମାସ୍କ ଛାଡ଼ିକି ଆସିଛି। ଯେମିତି ଆପଣ ଦେଖୁଥିଲେ ଯେହେତୁ ଯେଉଁ ରହିଛି ଯେଉଁ ଲୋକମାନେ ଆସୁଛନ୍ତି ମାସ୍କ ନେଉଛନ୍ତି, ସଚେତନ ମଧ୍ୟ କରାଯାଉଛି ସେମାନଙ୍କୁ, ଏବଂ ଯେହେତୁ କରୋନା ପାଇଁ ଆମକୁ ଦୀର୍ଘ ଲମ୍ବା ସୁଯୋଗରେ ଲଢ଼ିବାକୁ ପଡ଼ିବ, ଏବଂ ତା ପାଇଁ ଯେଉଁ ରହିଛି ସବୁଠୁ ବଡ଼ ଯେଉଁ ଅସ୍ତ୍ର ରହିଛି, ଯେଉଁ ରହିଛି ସବୁଠୁ ଦୁଇଟି ଅସ୍ତ୍ର ସବୁଠୁ ବଡ଼ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଗୋଟେ ହେଲା ମାସ୍କ ପିନ୍ଧିବା, ଆଉ ଗୋଟେ ହେଲା ସାମାଜିକ ଦୂରତା ଅବଲମ୍ବନ କରିବା। ଏଇ ଦୁଇଟା ଅସ୍ତ୍ରକୁ ଲୋକମାନେ ସଠିକ୍ ଭାବରେ ବ୍ୟବହାର କରନ୍ତୁ ବୋଲି ସବୁ ଜାଗାରେ ବିଭିନ୍ନ ମହଲରୁ ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି, ତା ସହିତ ଲୋକମାନେ ମଧ୍ୟ ସଚେତନ କରୁଛନ୍ତି। ଭୁବନେଶ୍ୱରରୁ ଜଣେ ପସନ୍ଦ ସନାତନଙ୍କ ସହ ଇମ୍ରାନ ଖାନ୍ ଗୋଷ୍ଠୀ।